ମୋର ପ୍ରିୟ ବନ୍ଧୁ ଆଉ ବାନ୍ଧବୀମାନେ, ମୁଁ ଅରୁଣ। ଆଜି ପୁଣି ଥରେ ଆପଣମାନଙ୍କୁ ଖୁସି କରିଦେବା ପାଇଁ ଏକ ସୁନ୍ଦର କାହାଣୀ ନେଇ ଆସିଛି। ମୋର ବୟସ 28 ବର୍ଷ, ମୁଁ ଦେଖିବାକୁ ଠିକ୍ଠାକ୍। 2018 ମସିହାର କଥା, ସେଦିନ ମୁଁ ମୋର ଛୋଟ ଶାଳୀର ବାହାଘରରେ ଯାଇଥିଲି। ଆଉ ସମ୍ପର୍କୀୟ ଶାଳୀ ସହିତ କ'ଣ କାଣ୍ଡ କାରଖାନା ଘଟେଇଥିଲି, ଆଜି ସେଇ ବିଷୟରେ ଏ କାହାଣୀଟି କହିବାକୁ ଯାଉଛି। ସେତେବେଳେ ମୋର ବାହାଘରକୁ 8 ମାସ ପୁରିଥିଲା। ଛୋଟ ଶାଳୀର ବାହାଘର ପାଇଁ ମୋ ସ୍ତ୍ରୀ ସହିତ ମୁଁ ଶ୍ୱଶୁର ଘରକୁ ଯାଇଥିଲି। ମୋ ସ୍ତ୍ରୀର ଦାଦାଙ୍କ ଝିଅ ଭଉଣୀ, ତା ନାଁ ମାନସୀ, ସିଏ ତା ପରିବାର ସହିତ ଅଷ୍ଟ୍ରେଲିଆରେ ରୁହେ। ସେମାନେ ବି ବାହାଘରକୁ ଆସିଥିଲେ। ମୋ ସ୍ତ୍ରୀ ମାନସୀ ସହିତ ମୋର ପରିଚୟ କରାଇଦେଲା। ଆଗରୁ ମାନସୀ ବିଷୟରେ ବହୁତ ଶୁଣିଥିଲି, କିନ୍ତୁ କେବେ ଦେଖିନଥିଲି। ଆଜି ତାକୁ ଦେଖିକି ପୁରା ଅବାକ୍ ହୋଇଗଲି। ସତେ ଯେମିତି ଆକାଶରୁ ପରୀଟିଏ ଓହ୍ଲେଇ ଆସିଛି। ଆମେ 3 ଜଣ ଏକାଠି ବସିକି କଥା ହେଉଥିଲୁ। ଏତିକିବେଳେ ଶାଶୁମା ଡାକ ପକାଇବାରୁ ମୋର ସ୍ତ୍ରୀ ଉଠିକି ଚାଲିଗଲା। କଥା ହଉ ହଉ ମାନସୀ ମୋର ଫୋନ୍ ନମ୍ବରଟି ମାଗିଲା, ମୁଁ ବି ତାକୁ ଦେଇଦେଲି। ମାନସୀ କହିଲା, ଯଦି ଚାକିରି ପାଇଁ କୌଣସି ପୋଷ୍ଟ ବାହାରେ ତାହେଲେ ମୋତେ ଜଣେଇବ। ଆମେ କିଛି ସମୟ ବସିକି କଥା ହେଲା ପରେ ମାନସୀ ସେଠାରୁ ଉଠିକି ଚାଲିଗଲା। ସେଦିନ ରାତିରେ ବାହାଘର ଥିଲା। ମୋତେ ଟିକେ ଗହଳ ଚହଳ ଭଲ ଲାଗେନି, ତେଣୁ ମୁଁ ଏକୁଟିଆ ଘର ଭିତରେ ଚୁପଚାପ୍ ଶୋଇଥିଲି। ରାତି ସେତେବେଳକୁ 12 ପାଖାପାଖି ହେବ। ଏତିକିବେଳେ ଦେଖିଲି ମାନସୀ ସେଇପଟ ଦେଇକି ଚାଲିଯାଉଛି। ମୁଁ ତାକୁ ହାଏ ଲେଖିକି ମେସେଜଟିଏ ପଠାଇଦେଲି। ସିଏ ମୋତେ ମେସେଜରେ ଲେଖିଲା, ଜିଜୁ ତମେ ଏବେ କେଉଁଠି? ମୁଁ କହିଲି, ମୋତେ ଟିକେ ଗହଳ ଚହଳ ଭଲ ଲାଗେନି ବୋଲି ଚୁପଚାପ୍ ଘର ଭିତରେ ଶୋଇଛି। ସିଏ ପଚାରିଲା, ଦିଦି କେଉଁଠି? ମୁଁ କହିଲି, ସିଏ କ'ଣ କାମ କରୁଛି ସିଆଡ଼େ? ମାନସୀ କହିଲା, ମୋର ମୁଣ୍ଡ ପ୍ରବଳ ବିନ୍ଧୁଛି, ସେଇଥିପାଇଁ ଆସିକି ଚୁପଚାପ୍ ଶୋଇପଡ଼ିଲି ଏବେ। କିଛି ସମୟ ପରେ ମାନସୀ ପୁଣି ଏକ ମେସେଜ୍ ପଠାଇଲା, ଭିଣେଇ ଭାଇ ଗୋଟେ କଥା କହିବି, କାହାକୁ କହିବନି ତ? ମୁଁ କହିଲି, ଠିକ୍ ଅଛି, କ'ଣ କୁହ। ମାନସୀ କହିଲା, ଗୋଟିଏ ସିଗାରେଟ୍ ଦରକାର ଥିଲା। ମୁଁ କହିଲି, ଆଚ୍ଛା, ସେଇଥିପାଇଁ ମୁଣ୍ଡ ବିନ୍ଧୁଛି ନାଇଁ? ସିଏ କହିଲା, କାହାକୁ କହିବନି ଜିଜୁ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତମେ ଛାତକୁ ଆସ, ମୁଁ ସିଗାରେଟ୍ ନେଇକି ଯାଉଛି। ମୁଁ ସଙ୍ଗେ ସଙ୍ଗେ ଗୋଟିଏ ସିଗାରେଟ୍ ନେଇକି ଛାତକୁ ଚାଲିଗଲି। ମୋତେ ଦେଖିକି ସିଏ କୁଣ୍ଢେଇ ପକାଇଲା, କହିଲା, ଧନ୍ୟବାଦ ଭିଣେଇ ଭାଇ। ଏତିକିବେଳେ ତା'ର ବଡ଼ ବଡ଼ ଜିନିଷ ଦୁଇଟି ମୋ ଛାତିରେ ଛୁଇଁ ହୋଇଗଲା, ତେଣୁ ମୋର ନାଗସାପ ଏକାଥରେ ଫଁ କରି ଉଠିଲା। ଆମେ 2 ଜଣ ସିଗାରେଟ୍ ଲଗାଇକି ବସି କଥା ହେବାକୁ ଲାଗିଲୁ। ମୁଁ ପଚାରିଲି, ଅଷ୍ଟ୍ରେଲିଆରେ ତମର କେହି ପ୍ରେମିକ ଅଛନ୍ତି କି? ସିଏ କହିଲା, ଅଛନ୍ତି ଯେ, ଖାଲି ସମୟ ବିତେଇବା ପାଇଁ, ମୋତେ ବିଦେଶୀ ଜମାରୁ ପସନ୍ଦ ନୁହଁ। ମୁଁ କହିଲି, ତୁମକୁ ଖାଲି ଭାରତୀୟ ଦରକାର ନାହିଁ? ସିଏ କହିଲା, ହଁ। ମୁଁ କହିଲି, ତାହେଲେ ମୋତେ ତୁମର ପ୍ରେମିକ ବନେଇ ଦେଉନ। ସିଏ କହିଲା, ଦିଦି ମୋ ବେକ ଚିପିଦେବ ପୁରା। ମୁଁ କହିଲି, ସତରେ ତାକୁ ଏତେ ଭୟ ତୁମର? ହେଲେ ତାକୁ ଏ କଥା କହିବ କିଏ? ସିଏ କିଛି ସମୟ ଚୁପ୍ ରହିଲା, ପୁଣି ଏକ ମୁରୁକି ହସ ଦେଇକି ମୋ ହାତରେ ହାତ ମିଳାଇଦେଲା। ମୁଁ କହିଲି, ମାନସୀ ଏବେ ଚାଲ। ସିଏ କହିଲା, କୁଆଡ଼େ? ମୁଁ କହିଲି, ଆସ ମୋ ସହିତ, ତାପରେ କହୁଛି। ମୁଁ ସବୁଠାରୁ ତଳ ମହଲାରେ ଥିବା ଗୋଦାମ ଘରକୁ ନେଇଗଲି। ମାନସୀ କହିଲା, କେହି ଆସିଯିବେ ଯଦି? ମୁଁ କହିଲି, ଧେତ୍, ଏବେ ରାତି ଆସି 1 ବାଜିଲାଣି, ଏଇ ଗୋଦାମ ଘରଟାକୁ କିଏ କ'ଣ ପାଇଁ ଆସିବ ଯେ? ଏତିକି କହି ତାକୁ ମୋ ବାହୁ ବନ୍ଧନରେ ଆବଦ୍ଧ କରିନେଲି। ଓଠରେ ଓଠ ମିଶାଇକି ମଧୁ ଚୁଷିବାକୁ ଲାଗିଲି। ଆମେ 2 ଜଣ ଏବେ ସୁଖ ସାଗରରେ ବୁଡ଼ ଦେବାକୁ ଯାଉଥିଲୁ। ମୁଁ ସେମିତି ଠିଆ ଠିଆ ଗୋଟିଏ ହାତ ନେଇକି ଭିତରେ ପୁରାଇଦେଲି। ଦେଖିଲି ଘାସ ସବୁ କାଟିକି ପୁରା ସଫା କରିକି ରଖିଛି ସିଏ।
ଏତିକି ବେଳେ ଗୋଟିଏ ଆଙ୍ଗୁଠିକୁ ନେଇ କଣାରେ ପୂରେଇଦେଲି। ଦେଖିଲି ସହଜରେ ପଶି ଯାଉଛି। ମୁଁ ବୁଝିଗଲି ଆଗରୁ ବହୁତ ଖେଳ କରିଛି ଇଏ। ପଚାରିଲି ମାନସୀ, ଆଗରୁ କେତୋଟି ଅଷ୍ଟ୍ରେଲିଆ ଜିନିଷ ଏଥିରେ ପୂରେଇଛ ମ? ସିଏ କହିଲା ବେଶୀ ନୁହଁ, ଏଇ ପାଞ୍ଚଟି। ଏତିକି ବେଳେ ଗୋଟି ଗୋଟି କରିକି ତାର ସବୁ ଖୋଲିଦେଲି। ସିଏ ବି ମୋର ସବୁ ଖୋଲିକି ବାହାର କରିଦେଲା। ମୋ ଜିନିଷକୁ ଦେଖିକି ପୁରା ଖୁସି ହୋଇଗଲା। କହିଲା ଅଷ୍ଟ୍ରେଲିଆ ଟଙ୍କାଙ୍କର ତ ବହୁତ ଛୋଟ। ଏତିକି ବେଳେ ଗୋଦାମ ଘର ଭିତରେ ଥିବା ଖଟ ଉପରେ ମୋତେ ନେଇକି ବସେଇଦେଲା। ସିଏ ତଳେ ବସି ପଡ଼ିକି ମୋ ଜିନିଷକୁ ପାଟିରେ ନେଇକି ଖାଇବାକୁ ଲାଗିଲା। ତାର ଖାଇବା ଢଙ୍ଗରୁ ଯାହା ଲାଗୁଥିଲା ଇଏ ପକ୍କା ଖେଳୁଆଡ଼ିଟିଏ ଅଛି। ଏତେ ସୁନ୍ଦର ଭାବରେ ଖାଉଥିଲା କି 15 ମିନିଟ୍ ମଧ୍ୟରେ ସବୁତକ ଗରମ ପାଣି ବାହାର କରିଦେଲି, ଆଉ ସିଏ ସେଗୁଡ଼ିକ ଖାଇଗଲା। ଏଥର ମୁଁ ତାକୁ ନେଇକି ଖଟ ଉପରେ ପକେଇଦେଲି। ଦୁଇ ପାଦ ଦୁଇ ପଟକୁ କରିଦେଇକି ମଝିରେ ପ୍ରଥମେ ସେଠି ଶୁଙ୍ଘିଲି। ଭାରି ସୁନ୍ଦର ବାସ୍ନା ହେଉଥିଲା। ମୋତେ ଲୋଭ ଲାଗିବାରୁ ଚାଟି ଚାଟିକି ଖାଇବାକୁ ଲାଗିଲି। ଯେମିତି ସେଠି ମୁହଁ ଲଗେଇଛି ସିଏ ମୋର ମୁଣ୍ଡକୁ ଆହୁରି ଜାକି ରଖୁଥିଲା। ସେଠି ମୁଁ ଗୋଟିଏ ହାତରେ ଉପର ଜିନିଷଗୁଡ଼ିକୁ ଧୀରେ ଧୀରେ ଆଉଁସୁଥିଲି। କିଛି ସମୟ ମଧ୍ୟରେ ଝରଣାରୁ ଗରମ ପାଣି ବୋହି ଆସିଲା। ଏଥର ବଡ଼ ବଡ଼ ଆପେଲକୁ କାମୁଡ଼ି କାମୁଡ଼ିକି ଖାଇବାକୁ ଲାଗିଲି। ମୁଁ ବି ସବୁଦିନ ଗୋଟିଏ ଜାଗାରେ ଖେଳି ଖେଳିକି ପୁରା ଅତିଷ୍ଠ ହୋଇଯାଇଥିଲି। ଏବେ ନୂଆ ଜାଗାରେ ଖେଳିବାକୁ ଭାରି ମଜା ଲାଗୁଥିଲା। ମାନସୀ କହିଲା, ଭିଣୋଇ ଭାଇ, ଏଥର ଅସଲ ଖେଳକୁ ଆରମ୍ଭ କର, ଆଉ ଡେରି କରୁଛ କାହିଁକି? ତାର ଉତ୍ସାହ ଦେଖିକି ମୁଁ ମୋରଟିକୁ ନେଇକି ତା କଣାରେ ଜୋଖିଦେଲି, ଆଉ ଧୀରେ ଧୀରେ ପୁରେଇବାକୁ ଚେଷ୍ଟା କରୁଥିଲି, ହେଲେ ଜମାରୁ ବି ପଶୁନଥିଲା। ମୁଁ କହିଲି, ଏଇଠି ପରା ପାଞ୍ଚଟା ଜିନିଷ ପୁରେଇଛ? ସିଏ କହିଲା, ସେଗୁଡ଼ିକ ବହୁତ ଛୋଟ ଥିଲା, ତୁମର ଅଧା ପାଖାପାଖି ହେବ। ଏତିକି ବେଳେ ଏକ ଧକ୍କା ମାରିଲି ଯେ ସିଏ ପୁରା ଚିତ୍କାର କରିଉଠିଲା। ମୁଁ ତା ମୁହଁରେ ହାତ ଦେଇଦେଲି। ଅଧା ପାଖାପାଖି ଭିତରକୁ ପଶି ସାରିଥିଲା। ତା ଆଖିରୁ ଲୁହ ଝରି ପଡ଼ୁଥିଲା। ମୁଁ ସେସବୁ କିଛି ବି ନ ଭାବିକି ଜୋର ଜୋର ଖେଳି ଚାଲିଥିଲି। କିଛି ସମୟ ମଧ୍ୟରେ ତାକୁ ବି ଭଲ ଲାଗିଲା। ସିଏ ଧୀରେ ଧୀରେ ଶବ୍ଦ କରୁଥିଲା, ଆଉ ଉଠେଇ ଉଠେଇକି ଖେଳର ମଜା ନେଉଥିଲା। ପ୍ରାୟ 20 ମିନିଟ୍ ମଧ୍ୟରେ ତା ଝରଣାରୁ ପାଣି ଝରି ଆସିଲା। ଏଥର ମୁଁ ତାକୁ କୁକୁର ପରି ହେବାକୁ କହିଲି, ଆଉ ପଛରୁ ଯାଇକି ପୁଣି ଥରେ ଲଗେଇବାକୁ ଲାଗିଲି। ଏମିତି ପୁଣି କିଛି ସମୟ ଖେଳିଲା ପରେ ମୁଁ କହିଲି, ମାନସୀ ଚାଲ, ଆମକୁ ପୁଣି କିଏ ଖୋଜୁଥିବେ ଯେ? ସିଏ କହିଲା, ମୁଁ ଆହୁରି ଖେଳିବି ଜିଜୁ। ମୁଁ କହିଲି, ଠିକ୍ ଅଛି, ଏବେ ଚାଲ ଆମେ ଯାଇକି ସମସ୍ତଙ୍କୁ ଥରେ ଦେଖା କରି ଆସିବା, ଯେମିତି ଆମକୁ କେହି ବି ସନ୍ଦେହ କରିବେନି। ଆମେ ପୁଣି କିଛି ସମୟ ସମସ୍ତଙ୍କ ସହ ଟିକେ କାମରେ ଲାଗିପଡ଼ିଲୁ। ଏତିକି ବେଳେ ବାହାଘର ବି ଆରମ୍ଭ ହୋଇଯାଇଥିଲା। ମାନସୀ ପୁଣି ମୋତେ ମେସେଜ କଲା ଷ୍ଟୋର୍ ରୁମ୍କୁ ଆସିବା ପାଇଁ। ମୁଁ ଯାଇକି ତାକୁ ଗାଧୁଆ ଘର ଭିତରକୁ ନେଇଗଲି। ସିଏ ଭାରି ଉତ୍ସାହିତ ଜଣାପଡ଼ୁଥିଲା। ଗାଧୁଆ ଘର ଭିତରେ ତାର ସବୁକିଛି ଖୋଲିଦେଲି, ଆଉ ସିଏ ବି ମୋର ସବୁ ଖୋଲିଦେଲା। ସାବାରକୁ ଚାଲୁ କରିକି ଆମେ ଦୁଇଜଣ ଭିଜୁଥିଲୁ। ଭିଜା ଦେହରେ ମାନସୀ ଆହୁରି ସୁନ୍ଦର ଦେଖାଯାଉଥିଲା। ମୁଁ ତା ସହିତ ସେଠି ପୁରା 2 ଘଣ୍ଟା ଧରିକି ବିଭିନ୍ନ ପ୍ରକାରର ଖେଳ ଖେଳିଲି। ସେତେବେଳକୁ ସକାଳ 4 ବାଜି ଯାଇଥିଲା। ମୁଁ ଚୁପଚାପ ଯାଇକି ଶୋଇପଡ଼ିଲି। ଏଇ ଘଟଣା ପରେ ମାନସୀ ମୋତେ ବହୁତ ଭଲ ପାଇଯାଇଥିଲା। ଯେତେବେଳେ ବି ସୁଯୋଗ ମିଳେ ସିଏ ମୋତେ ଡାକିନିଏ। ଏବେ କିଛି ଦିନ ପୂର୍ବରୁ ତାର ବାହାଘର ବି ହୋଇଯାଇଛି, ହେଲେ ବି କୁଆଡ଼େ ତା ସ୍ୱାମୀ ମୋ ଭଳି ମଜା ଦେଇପାରେନି। ଏବେ ବି ତାର ସ୍ୱାମୀ ଘରେ ନଥିଲା ବେଳେ ମୋତେ ତା ଘରକୁ ଡାକିନିଏ। ସିଏ ପିଲା ଜନ୍ମ କରିବାକୁ ଯାଉଛି, କୁଆଡ଼େ ଉପହାରଟି ମୋରି ତରଫରୁ। ଶୁଣିକି ମୁଁ ଭାରି ଖୁସି ଅଛି। ତୋ ସାଙ୍ଗମାନେ, ଆଉ କ'ଣ ସବୁ ଘଟିଛି ମୋ ଜୀବନରେ ଆଗାମୀ କାହାଣୀରେ ଆପଣମାନଙ୍କୁ କହିବି। ଆଜି ପାଇଁ ଏଇ କାହାଣୀଟି ଏତିକିରେ ଶେଷ କରୁଛି।
ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।